ब्रेक परे ओडिशा प्राइम बुलेटिन को पुणि थरे स्वागत। ढेंकानाळ महिषापाट स्थित कृषि विज्ञान केन्द्र कर्मचारी माने विभिन्न दाबी ने कला ब्याच परिधान करिछंती। कर्मचारी माने ओयूटी अधीन रहुथिले मध्ये सेमाने विभिन्न मौलिक सुविधा वंचित अछंती। सेहि सबु दाबी पूरण पई कर्मचारी माने आज थारु आगामी 11 तारीख पर्यंत आंदोलन करिवे। एहि समय मध्ये रे दाबी पूरण होइ जियो बोली कर्मचारी माने आशा रखिछंती। ढेंकानाळ मीना बजार पटनायक साहिरे आज दिन प्राय 2:30 समय रे जणे युवकंकु हत्या करा जायछि। मृतक मंटु पात्र पश्चिम बंग मेदिनापुर रो बासिंदा होइथिबा बळे एठारे दीर्घ 20 वर्ष धरी सुन्ना कारीगर भाबे काम करथिले। आज दिपहर रे से घरे आसी खाई सोइथिबा समय रे केही दुर्बृत्त तांको घरे पछि गळा काटी फेरार होइ जायछिंदि। तबे गुरुतर अवस्था रे मंटुकु जिला मुख्य चिकित्सालय रे भर्ती करा जायथिला, सेठारे तांकर मृत्यु होइछि। घटना परे पुलिस घटनास्थल रे पहुंचि अनुसंधान आरंभ करिछि। साइंटिफिक टीम सहित पुलिस अनुसंधान आरंभ करिछि। तबे घटना रे अभियुक्त को तुरंत गिरफ करा जीव बोली एसपी प्रकाश करिछन्ति। ढेंकानाळ सहर मध्ये रे दिन दिही परे एपरि हत्याकांड सहर वासिंकु भयभीत करे दैछि। ଆମେ ମାଛ ତିନିଟା ସେଇ ଘରେ ଥିଲୁ। ମୋ ପୁଅ କହିଲି କ୍ଷୀରବାଲା ଆସିଛି ନା କି ଦେଖିଲୁ, କି ପୁଅ କହିଲେ ଯାଉଛି ଦେଖିବି। ମୋ ପାଟି କହିଲେ ଯାଉନି, ତିନିଟା ହେଲାଣି ଦେଖିବ ଆସିକି କହୁଛି। ମୋ ଆମେ ଚେତା ପଡ଼ିଗଲା, କହିଲି କହିଲେ ନା ବାବାର ଏତେ ରକ୍ତ କାଇଁ ବାହାରୁଛି, ତାର ନାକ ବାଟ ସବୁବେଳେ ବ୍ଲିଡିଂ ହୁଏ, ଏଇଟା ଯୋଉ ଫ୍ରାକ୍ଚର ଥିଲା ଆକ୍ସିଡେଣ୍ଟରେ। ମୁଁ ଥାଇ ଆସିକି ଦେଖୁଛି କ'ଣ ଘର ଯାକ ରକ୍ତ। ଯେତେବେଳେ ସାଉଣ୍ଡ ହେଲା ଭାବିଲି ଉପର ଘର ମାଲିକ ଆସିଥିବେ, ସେଇଥିପାଇଁ ଭାବିଲି ଘର ମାଲିକ ଆସିଥିଲେ ବୋଲି। ମୁଁ ସେଥିପାଇଁ ପାଠ କରୁଥିଲି, ଟ୍ୟୁସନ୍ ପାଠ କରୁଥିଲି। ମୁଁ ତାପରେ ମାମା କହିଲେ ଯାହା କ'ଣ ହେଲା ସାଉଣ୍ଡ ହେଲା, ତାପରେ ମୁଁ ଯାଇକି ଦେଖୁଛି ଗୋଡ଼ ଛାପ ପୁରା ଚାରିଆଡ଼ୁ ପୁରା ଫୁଲ ରକ୍ତ, ଆଉ ବାବା ଗଁ ଗଁ ହେଉଛନ୍ତି। ଏମାନେ ବାହାର ୱେଷ୍ଟ ବେଙ୍ଗଲର ଲୋକ, ଏଠି ଭଡ଼ା ଘରେ ରହୁଛନ୍ତି ଏବଂ ବ୍ୟବସାୟ କରୁଛନ୍ତି, ତେଣୁ ତାଙ୍କର ଏଠି ନିଜ ଲୋକ କେହି ନାହାନ୍ତି। ଆଉ ବାକି ତାଙ୍କ ଦୋକାନରେ ଦୁଇ ଜଣ ପଶ୍ଚିମବଙ୍ଗର ଲୋକ ଆସି କାମ କରୁଛନ୍ତି, ତେଣୁ ଆମେ ସମସ୍ତଙ୍କୁ ପଚରାପଚରି କରିସାରିଲା ପରେ ୟାର ମୂଳ ରହସ୍ୟ କ'ଣ ଅଛି ଜଣାପଡ଼ିବ। ଆମକୁ ଟିକେ ସମୟ ଦରକାର ଏହାକୁ ତଦନ୍ତ କରିବା ପାଇଁ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଗୋବିନ୍ଦପୁର ଫାଣ୍ଡି ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଣ୍ଟେଇ କୁଳିଆ ପେଟ୍ରୋଲ ପମ୍ପ ନିକଟରୁ ଅପରାହ୍ନ 5:30 ସମୟରେ ମହିଳାଙ୍କ ବେକରୁ ସୁନାଚେନ୍ ଲୁଟି ନେଇଛନ୍ତି ଲୁଟେରା। ତାଳବରକୋଟ ଗ୍ରାମର ବସନ୍ତ କୁମାର ରାଉତ ଓ ତାଙ୍କ ପତ୍ନୀ ସୁଶୀଳା ରାଉତଙ୍କୁ ନିଜ ସ୍କୁଟିରେ ଶ୍ୟାମଚରଣପୁରରୁ ଝିଅ ଘରୁ ଫେରୁଥିବା ବେଳେ ଏହି ଘଟଣା ଘଟିଥିଲା। ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଶିବପ୍ରସାଦ ସାହୁଙ୍କୁ ରୋଗୀମାନେ ଅପେକ୍ଷା କରିଥିବା ସମୟରେ ଡାକ୍ତର ବାହାରେ ବୁଲୁଥିବା ସମୟରେ ଆମ ପ୍ରତିନିଧି ଏହାକୁ କ୍ୟାମେରାରେ ରେକର୍ଡ କରିବା ସମୟରେ କ୍ୟାମେରା ଛଡ଼ାଇ ନେବାର ଉଦ୍ୟମ କରିଥିଲେ। ରାଜ୍ୟ ସରକାର ସମସ୍ୟାକୁ ଦୂର କରିବା ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରୁଛନ୍ତି, ହେଲେ ଡାକ୍ତରମାନେ ଏହାକୁ କେତେ ଗୁରୁତ୍ୱ ନେଉଛନ୍ତି ତାହା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦେଖିଲେ ଜଣାପଡ଼ୁଛି। ସାମ୍ବାଦିକକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି, କିନ୍ତୁ ଅଫିସରମାନେ ଏହାକୁ କେତେଦୂର ମାନୁଛନ୍ତି ତାହା ଏହି ଭିଡ଼ିଓକୁ ଦେଖିଲେ ଜାଣିହେବ। ତେଣୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏହା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଇନଚାର୍ଜ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାମ୍ବାଦିକ ମହଲରେ ଦାବି ହେଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ରାମକୃଷ୍ଣପୁର ପାଠପାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଅବହେଳା ପ୍ରତିବାଦରେ ଅଭିଭାବକ ଓ ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇଛନ୍ତି। ଶିକ୍ଷକ ସୀତାକାନ୍ତ ସାମଲଙ୍କ ନିଲମ୍ବନ ପ୍ରତ୍ୟାହାର ଓ ସ୍କୁଲରେ ପୁନଃ ନିଯୁକ୍ତି ଦାବିରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇବା ସହ ଧାରଣାରେ ବସିଥିଲେ। ଶିକ୍ଷା ବିଭାଗର ସିଆର୍ସି ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହ 7 ଦିନ ଭିତରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ସାରାବାଡ଼ି ପଞ୍ଚାୟତର ଏସ୍ ଗୁଣ୍ଡୁରୀବାଡ଼ି ଗ୍ରାମରେ ଜଣେ 70 ବର୍ଷର ବୃଦ୍ଧ ବାଞ୍ଛାନିଧି ଗୌଡ଼ଙ୍କୁ ହତ୍ୟା କରାଯାଇଛି। ଡିହ ପଦରରେ ବାଞ୍ଛାନିଧିଙ୍କ ଛେଳି କୁଆଁରୀ ରହିଛି। ଉକ୍ତ ଛେଳି କୁଆଁରୀରୁ ଗଙ୍ଗା ସେଠୀ ଛେଳି ଚୋରି କରୁଥିବା ଦେଖି ବାଞ୍ଛାଙ୍କ ପରିବାର ଲୋକେ ଗ୍ରାମବାସୀଙ୍କୁ ଜଣାଇଥିଲେ। 3 ଦିନ ପୂର୍ବେ ଗ୍ରାମରେ ଆଲୋଚନା କରାଯାଇ ଘଟଣାର ସମସ୍ୟାର ସମାଧାନ କରାଯାଇଥିଲା, ତେବେ ବଦନାମର ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତ ଗଙ୍ଗା ସେଠୀ ସୁଯୋଗ ଖୋଜୁଥିଲା। ଗତକାଲି ରାତି 11:30 ବାଞ୍ଛାନିଧି କୁଆଁରୀ ଶୋଇଥିବା ଦେଖି ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଗୋଡ଼କୁ ହାଣି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଗ୍ରାମବାସୀମାନେ ବାଞ୍ଛାନିଧିକୁ ଗ୍ରାମକୁ ଆଣି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ରାତି 11 ବେଳେ ଏସ୍ ଗୁଣ୍ଡରିବାଡ଼ି ଗ୍ରାମର ବାଞ୍ଛା ଗୌଡ଼ 70 ବର୍ଷ ଜଣେ ବୃଦ୍ଧଙ୍କର ହତ୍ୟା ହୋଇଛି। ଏହା ଏହି ହତ୍ୟା ଏକ ପୂର୍ବ ଶତ୍ରୁତାକୁ ନେଇକି ହୋଇଛି। କିଛି ଦିନ ପୂର୍ବରୁ ଗଙ୍ଗା ସେଠୀ ନାମକ ଜଣେ ଯୁବକ ସେ ବାଞ୍ଛା ଗୌଡ଼ଙ୍କର ଯେଉଁ ଗୃହପାଳିତ ପଶୁ ଛେଳିକୁ ଚୋରି କରିକି ନେଇଥିଲେ,
ଯେଉଁଟାକି ବାଞ୍ଛାଗୌଡ଼ ପରବର୍ତ୍ତୀ ସମୟରେ ଜାଣିପାରିଥିଲେ। ତେଣୁ ତାଙ୍କୁ ଗାଁକୁ ନେଇକି ବାବଦରେ ଗୋଟେ ମିଟିଂ ଫିଟିଂ ହୋଇଥିଲା, ତେଣୁ ସେଥିରେ ଅପମାନିତ ହୋଇ ତାଙ୍କର ରାଗ ବଢ଼ିଥିଲା ମାରିବା ପାଇଁ। ଦୁର୍ବୃତ୍ତମାନେ ଆସିକରି ତାର ଛେଳି ଜଙ୍ଗଲ ଭିତରେ ପଶିକିରି ମୋଡ଼ିଦେଲେ। ମୋଡ଼ିଦେଲା ପରେ ଗୌଡ଼ମାନେ ସମସ୍ତେ ଯାଇକି ତାଙ୍କୁ ଧରିକି ଗାଁ ଦାଣ୍ଡକୁ ଆଣିଲେ। ଆଣିଲା ପରେ ଗାଁରେ ଗୋଟେ କିଛି ଲୋକ ଭଦ୍ରଲୋକ ବାହାରିକିରି ତାକୁ ସମାଧାନ କରିକି ଠିକ୍ ତାର ତିନି ଦିନ ପରେ ରାତ୍ର 11-12 ବେଳେ ଯାଇକିରି ଶୋଇଥିବା ସମୟରେ ଗୌଡ଼ କୁହାର ଭିତରେ ତାକୁ ହାଣି ଦେଇଛି। ରାତି 11 ବେଳେ ଛେଳି ମେଣ୍ଢି ଚରୁଛି, ଆଗରୁ ଆଗୁନି ଜନ୍ତୁ ଖାଇଦେଲି, ତିନି ଆଳ ଖାଇଦେଇଛି, ତାକୁ ଧରି ଆମେ ଜଗିଥିଲୁ। କାଲିର ଘଟଣା ତାଙ୍କ ଡାଇରେକ୍ଟ ଆଇକି ହାଣି ଦେଇଛି। ବାପା ନିଜେ ଗାଁକୁ ଘେଟେଲା ମାନେ ବଡ଼ ଆମେ ଆଣିଲା ମାନେ ବାପା କହୁଛି ଖାଲି ଯେ ଗଙ୍ଗା ଧପା କୁଡ଼ିଆ ଯାଇକି ହାଣିଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଗାଳଫୁଲା ଗ୍ରାମରେ ଅଘଟଣ। ସାନ ଭାଇ ନରହରି କମାରର ମାଡ଼ରେ ବଡ଼ ଭାଇ ନୀଳାମ୍ବର କମାରର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ଆଜି ନିଜ ନିଜ କମାରଶାଳକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସାନ ଭାଇ ଉତ୍ଥିତ ହୋଇ ପ୍ରଥମେ ବଡ଼ ଭାଇ ମୁଣ୍ଡକୁ ବାଡ଼େଇଥିଲା, ପରେ ଲୁହାରେ ପଜେଇବାରେ ବ୍ୟବହୃତ ହେଉଥିବା ସଣ୍ଡୁଆସିରେ ମୁଣ୍ଡକୁ ପ୍ରହାର କରିବାରୁ ଗୁରୁତର ହୋଇଥିଲା ବଡ଼ ଭାଇ। ଗୁରୁତର ଅବସ୍ଥାରେ ବଡ଼ ଭାଇଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କାଲି ଗାଲଫୁଲା ଗାଁରେ କାଲି ଆମର ସନ୍ଧ୍ୟା 7 ବେଳେ କମଳାକାନ୍ତ ନାୟକ ବୋଲି ଜଣେ ବ୍ୟକ୍ତି ଆସିକି ରିପୋର୍ଟ କଲେ ତାଙ୍କ ବାପାଙ୍କୁ, ତାଙ୍କ କକା ନରହରି କୁମାର। କାଲି ସକାଳ 9 ବେଳେ ତାଙ୍କ ଭିତରେ ଝଗଡ଼ା ହୋଇକିରି ମୁଥା ମାରିଥିଲେ ତଳକୁ ଏବଂ ଷଣ୍ଡୁଆସରେ ପ୍ରହାର କରିଥିଲେ ବୋଲି, ତେଣୁ ତାଙ୍କର ସେ ସାଙ୍ଗେ ସାଙ୍ଗେ ଟଳି ପଡ଼ିଥିଲେ। ତାଙ୍କୁ ମେଡ଼ିକାଲ ଆଣିକି ଦେଖିଲା ପରେ ସେ ମୃତ ଘୋଷଣା କରିଥିଲେ। ତାଙ୍କର ବାପା କାଲି ଯେଉଁ ଆମର ମିସ୍ତ୍ରୀ କାମ କରନ୍ତି, ସେ ମିସ୍ତ୍ରୀ କାମ କରିବା ସମୟରେ ସେ ମୋ କାକା ତାକୁ ମୁଣ୍ଡରେ ଆଘାତ କରିଥିଲେ। ସେଇଟା ସେଇ ମିସ୍ତ୍ରୀ କାମ ପାଇଁ ଆମର ଯେଉଁ ତାଙ୍କର ଭାଇ ଭାଇ ଭିତରେ କଥାବାର୍ତ୍ତା ହେଇ ଆଣିବି, ତାଙ୍କର ଝଡ଼ଝାଣ୍ଡି ହେଇଗଲେ ସେ ତାଙ୍କୁ ଇଏ ହାତରେ ତାଙ୍କୁ ଏମିତି ମୁଣ୍ଡରେ ମାରିଛନ୍ତି ଆଉ। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଉମରକୋଟ 39 ନମ୍ବର ରାଜ୍ୟ ରାଜପଥର ସାରାଗୁଡ଼ା ଧମାନଗୁଡ଼ା ଛକ ସନ୍ନିକଟ ବୁଲାଣି ପାଖରେ ଏକ ମଟରସାଇକେଲ ଆପାଚି ଗାଡ଼ିରେ ଦୁଇ ଜଣ ଆରୋହୀ ନବରଙ୍ଗପୁର ଗାନ୍ଧୀ ଛକର ବାବୁନ ପ୍ରଧାନ ଓ ମୀରାଗାନଗୁଡ଼ାର ଦୀପକ ପଟ୍ଟନାୟକ ଦୁର୍ଘଟଣାରେ ଶୋଚନୀୟ ଭାବରେ ମୃତ୍ୟୁବରଣ କରିଛନ୍ତି। ସେମାନେ ଉମରକୋଟରୁ ନବରଙ୍ଗପୁର ଯାଉଥିଲେ। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ମଟରସାଇକେଲ ଅତି ଦ୍ରୁତ ଗତିରେ ଥିବାରୁ ବାମ ପାଖରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଖାକି ପୋଷାକ ଧରି କାର୍ଯ୍ୟରତ ପୋଲିସ ମଦ ପିଇ ନିଜର କର୍ତ୍ତବ୍ୟକୁ ଭୁଲି ଜଣେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ସମ୍ପୃକ୍ତ ପୋଲିସ କନେଷ୍ଟବଳର ଭିଡିଓ ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସୋମବାର ଦିନ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଏବଂ ଥାନା ଅନ୍ତର୍ଗତ ସାଲେଭଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପର୍ଶୁରାମ ପ୍ରଧାନଙ୍କ ହତ୍ୟା ଘଟଣାରେ ଅନ୍ୟ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀମାନଙ୍କୁ ତୁରନ୍ତ ଗିରଫ କରାଯିବା ଦାବି ନେଇ ବ୍ଲକ ଏବଂ ଥାନା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୋମବାର ମଧ୍ୟାହ୍ନରେ ପ୍ରାୟ 500 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବରିଷ୍ଠ କଂଗ୍ରେସ ନେତା ଆଶପଲ୍ଲୀ ଖାନ୍ଙ୍କ ନେତୃତ୍ୱରେ ସ୍ଥାନୀୟ ହାଟପଡ଼ାସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ମାନ ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସଭାପତି ବିପିନ ବିହାରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏଥିରେ ବରିଷ୍ଠ କଂଗ୍ରେସ ନେତା ଅଶୋକ ଖାନ୍ ଏବଂ ଜିଲ୍ଲା କଂଗ୍ରେସ କିଷାନ କ୍ଷେତ୍ର ମଜଦୁର ସଂଘର ସଭାପତି ଗୋବିନ୍ଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଚାଷୀମାନଙ୍କର ଶସ୍ୟ ବୀମା ପାଇବାର ଲାଗି ରାତିଦୋଲ ବ୍ଲକର 11 ପଞ୍ଚାୟତକେ ବଞ୍ଚିତ କରାଯାଇଛି। ଶସ୍ୟ ବୀମା ଯେନ୍ଟା ରିପୋର୍ଟ କହୁଛେ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟର ସମସ୍ତେ ପାଇବାର କଥା, ବୋଲେ ଏଇଟା କେନ୍ ପ୍ରକାରର ଚକ୍ରାନ୍ତ ଏ ଗଭର୍ଣ୍ଣମେଣ୍ଟର ବିଜେଡ଼ି ସରକାରର, ତାର ବିରୋଧରେ ଆଜି ଆମେ ଆସିକିରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦେଇଛୁ ଗୋଟେ ମେମୋରାଣ୍ଡମ। ସେ ମେମୋରାଣ୍ଡମରେ ଆମେ ଦାବି କରିଛୁ ଯେ ଶସ୍ୟ ବୀମାର ଯେନ୍ ଦାବି ଉଠୁଛେ ସେଟା ଅବିଲମ୍ବ ତାର ସମାଧାନ କରାଯାଉ, ଆଉ ଚାଷୀ ଋଣ ଯେନ୍ଟା ଚାଷୀମାନଙ୍କର ଉପରେ ହେଉଛି ଏଟା ମାଫ କରାଯାଉ, ତାର୍ପରେ ଡାକ୍ତରମାନେ ନାଇଁନ ଆମର
ନାକ୍ପିଟଲରେ ହସ୍ପିଟାଲ କରିଦେଇଛନ୍, କେବଳ ଘର ମାନେ ଅଛେ, ଡାକ୍ତର ନାଇଁନ, ଡାକ୍ତରର ପଦବୀ ପୂରଣ କରାଯାଉ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ଖେଲାରସ୍ଥିତ ବିବେକାନନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିକଟସ୍ଥ ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ଡେଙ୍ଗୁ ଓ ମ୍ୟାଲେରିଆ ରୋଗରୁ କିପରି ଉପଶମ ପାଇହେବ ସେ ନେଇ ସଚେତନତା କରାଇବା ସହିତ ପରିବେଶ ସୁସ୍ଥ ରଖିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଗତ କିଛି ଦିନ ଧରି ଏହି ଗ୍ରାମରେ କେତେକ ବ୍ୟକ୍ତି ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଥିବାରୁ ଏଭଳି ଜନସଚେତନତା କାର୍ଯ୍ୟକ୍ରମ କରି ଜନସାଧାରଣଙ୍କୁ ସଚେତନତା କରାଯାଇଥିବାର ବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଆଜି ଆମ ବିଦ୍ୟାଳୟ ତରଫରୁ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ହେଉଛି, ଯାହାକି ଡେଙ୍ଗୁ ଜ୍ୱର ଉପରେ ଆଧାରିତ। ବର୍ତ୍ତମାନ ଆମ ଗାଁରେ ବହୁତ ଡେଙ୍ଗୁ ଜ୍ୱରର ବ୍ୟାପିଛି, ସେଥିପାଇଁ କି ଆମେ ଏହାକୁ ସଚେତନ କରି ସେ ଡେଙ୍ଗୁ ଜ୍ୱରରୁ କେମିତି ଆମେ ଲୋକମାନଙ୍କୁ ରକ୍ଷା କରିବୁ, ଡେଙ୍ଗୁ ଜ୍ୱର କିପରି ହଉ ବ୍ୟାପୁଛି, ଏହାର ଲକ୍ଷଣ କ'ଣ, ଏହାର ନିରାକରଣ କ'ଣ, ସେ ବିଷୟରେ ଆମେ ସବିଶେଷ ବିବରଣୀ ଦେବୁ। ପାରାଦୀପ ନେହୁରୁ ବଙ୍ଗଳା ମୁହାଣ ମୁହଁରେ ଡଙ୍ଗାରୁ ଖସିପଡ଼ି ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି। ତେବେ ନିଖୋଜ ଜଣକ ଷଣ୍ଢକୁଦ ବାସିନ୍ଦା ଏରୁ ଜଗନ୍ନାଥ। ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଖୋଜାଖୋଜି ଜାରି ରହିଥିବା ବେଳେ ସେ ଆଜି ସକାଳେ ମାଛ ଧରିବାକୁ ଯାଉଥିବା ବେଳେ ମୁହାଣ ମୁହଁରେ ପ୍ରବଳ ଲହଡ଼ି ଯୋଗୁଁ ତଳକୁ ଖସିପଡ଼ିଥିଲେ। ଜିଲ୍ଲାରେ ଗୁରୁପ୍ରିୟା ସେତୁ ନିର୍ମାଣରେ 74 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଜାଣିଶୁଣି ସେତୁ ନିର୍ମାଣ କାର୍ଯ୍ୟ ବିଳମ୍ବ କରାଯାଇଥିଲା ମାଲକାନଗିରି ଗସ୍ତରେ ଆସି ଏଭଳି ଅଭିଯୋଗ ଆଣିବା ସହ ଏହାର ତଦନ୍ତ ଦାବି କରିଛନ୍ତି ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ଚିତ୍ରକଣ୍ଡା ଗୁରୁପ୍ରିୟା ସେତୁ ପରିଦର୍ଶନ କରି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଗୁରୁପ୍ରିୟା ସେତୁ ନିର୍ମାଣ ପରିକଳ୍ପନା କଂଗ୍ରେସ ପକ୍ଷରୁ କରାଯାଇଥିଲା, ତେବେ ନକ୍ସଲମାନେ ଏଥିରେ ବାଧା ଦେବାରୁ ତାହା ବନ୍ଦ କରାଯାଇଥିଲା। ଏଥିରେ ବିଜେଡ଼ିକୁ ଶ୍ରେୟ ଦେବା ଭୁଲ, ବରଂ ନିର୍ମାଣ କାର୍ଯ୍ୟରେ ଜାଣିଶୁଣି ବିଳମ୍ବ କରାଯାଇ 74 କୋଟି ଟଙ୍କାର ଦୁର୍ନୀତି କରାଯାଇଥିବା ସିଏଜି ରିପୋର୍ଟରେ ଧରାପଡ଼ିଛି। ଜିଲ୍ଲାର ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ନିଯୁକ୍ତି ନଦେଇ ବିଜୁ ଯୁବ ବାହିନୀ ଗଠନ କରାଯାଇ ଜିଲ୍ଲାର ଯୁବକମାନଙ୍କୁ ପ୍ରତାରଣ କରାଯାଇଛି। ପିସିସି ସଭାପତି ଏହି ଗସ୍ତ ସମୟରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ପିସିସି କାର୍ଯ୍ୟକାରୀ ସଭାପତି ପ୍ରତିମ ମାଝି ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ରହୁଛୁ, ନମସ୍କାର।